ଓଡ଼ିଶାରେ ବି ପରିବର୍ତ୍ତନ ଅବଶ୍ୟମ୍ଭାବୀ। ମହାପ୍ରଭୁ ନିଜେ ହିଁ ନବକଳେବର ହୁଅନ୍ତି ପରିବର୍ତ୍ତନକୁ ସ୍ୱୀକାର କରିକି। ଷଷ୍ଠ ପାଳି ନା ସତ୍ତା ପରିବର୍ତ୍ତନ, ସତ୍ତା ପରିବର୍ତ୍ତନକୁ ହିଁ ନବକଳେବର କହିଛନ୍ତି ଧର୍ମେନ୍ଦ୍ର। ମହାପ୍ରଭୁଙ୍କ ଦର୍ଶନ ପରେ ଧର୍ମେନ୍ଦ୍ର କହିଲେ ପରିବର୍ତ୍ତନ ଅବଶ୍ୟମ୍ଭାବୀ। ଜାତୀୟ ଗଣମାଧ୍ୟମର ସର୍ଭେ କହୁଛି ଓଡ଼ିଶାରେ ମୋଦି ସୁନାମି। ବିଶେଷଜ୍ଞଙ୍କ ମତ, ପରିବର୍ତ୍ତନ ଭୟରେ ମେଣ୍ଟ ପ୍ଲାନ୍ କରିଥିଲେ ପାଣ୍ଡିଆନ। In Orissa, it is being driven by K.V. Pandian, Kartik Pandian. Attempt to become Navin Patnaik's successor will face rough weather if Bharatiya Janata Party stays as an opposition in Orissa. 24 ମହାଲଢ଼େଇ ପାଇଁ ପ୍ରସ୍ତୁତ ହେଉଛି ରଣକ୍ଷେତ୍ର, ତୟାର ମୋଦିଙ୍କ ଯୋଦ୍ଧା। ବଡ଼ ପ୍ରଶ୍ନ, ନବୀନଙ୍କ ଷଷ୍ଠ ପାଳି ନା ଏଥର ସତ୍ତା ପରିବର୍ତ୍ତନ? ଏହାରି ଭିତରେ ସମ୍ବଲପୁର ଲୋକସଭା ଟିକେଟ୍ ପାଇବା ପରେ ମହାପ୍ରଭୁ ଶ୍ରୀଜଗନ୍ନାଥଙ୍କ ଦର୍ଶନ କରି ଓଡ଼ିଶାରେ ନବକଳେବର କଥା କହିଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। କହିଛନ୍ତି ଓଡ଼ିଶାରେ ପରିବର୍ତ୍ତନ ଅବଶ୍ୟମ୍ଭାବୀ। ଓଡ଼ିଶାରେ ଗରିବ ଲୋକଙ୍କର କଲ୍ୟାଣ ପାଇଁ, ମାତୃଶକ୍ତିର ଉତ୍ଥାନ ପାଇଁ, ଯୁବକର ସଶକ୍ତିକରଣ ପାଇଁ ମହାପ୍ରଭୁଙ୍କର ଆଶୀର୍ବାଦ ନେଇକି ନରେନ୍ଦ୍ର ମୋଦି ଦେଶରେ ଏକ ନୂଆ କାର୍ଯ୍ୟଶୈଳୀ ଆରମ୍ଭ କରିଛନ୍ତି। ଓଡ଼ିଶାର ସହ ଦେଶରେ ଡବଲ ଇଞ୍ଜିନ୍ ସରକାର ହଉ, ଚିଟ୍ଫଣ୍ଡ ଠକଠୁ ଆରମ୍ଭ ହୋଇ ଜମି ଦୁର୍ନୀତିଠୁ ଆରମ୍ଭ ହୋଇ ଖଣି ଦୁର୍ନୀତି ସବୁଥିରେ ଏମାନଙ୍କ ନେତାମାନେ ଭ୍ରଷ୍ଟ ହୋଇଗଲେଣି। ଏ ତାମିଲ ସରକାରକୁ ହଟେଇବା ଦରକାର, ଆଉ ଓଡ଼ିଶାରେ ନବକଳେବର ହେବା ଦରକାର। ମୋଦି ଗ୍ୟାରେଣ୍ଟି ଯୋଜନା ସାରା ଦେଶରେ ବିଜେପିର ଆୟୁଧ ମାତ୍ର, ଓଡ଼ିଶାରେ ମୋଦି ସହ ଓଡ଼ିଆ ଅସ୍ମିତା ଓ ଗୌରବ ହେବାକୁ ଯାଉଛି ଭାବାବେଗର ପ୍ରସଙ୍ଗ। 25 ବର୍ଷ ଧରି ଓଡ଼ିଆ କହିପାରୁନଥିବା ନବୀନ ଓଡ଼ିଆଙ୍କ ସମର୍ଥନ ଓଡ଼ିଆଙ୍କ ଦୁର୍ବଳତା ବୋଲି ଭାବିଛନ୍ତି ନବୀନ। ତାମିଲ ବାବୁଙ୍କୁ ଉତ୍ତରାଧିକାରୀ କଲେ ଓଡ଼ିଆ ମାନିଯିବେ ବୋଲି ନବୀନ ଭୁଲ ଅଙ୍କ କଷିଛନ୍ତି କି? ଆଗାମୀ ନିର୍ବାଚନ ହେଉଛି ଓଡ଼ିଆ ଲୋକମାନଙ୍କର ଅସ୍ମିତାର ଲଢ଼େଇ, ତାକୁ ସେମାନେ କିଭଳି ଭାବରେ ତାକୁ କାର୍ଯ୍ୟକାରୀ କରୁଛନ୍ତି ଏବଂ ଭାରତୀୟ ଜନତା ପାର୍ଟି ତାହା କିଭଳି ଭାବରେ ଲୋକଙ୍କ ପାଖରେ ପହଞ୍ଚଉଛି ସେଇଟା ହିଁ ନିର୍ଣ୍ଣାୟକ। ତାହା କୁହାଯାଉଛି, ତାହା କରାଯାଉ ନାହିଁ, ଏଇ ଜିନିଷଟାକୁ ଲୋକମାନେ ନିଶ୍ଚିତ ଭାବରେ ତା ବିରୁଦ୍ଧରେ ଜନାଧାର ସୃଷ୍ଟି ହୋଇଯାଇଛି। ଏବଂ ମୁଁ କାହିଁ ଆଶ୍ଚର୍ଯ୍ୟ ହେବିନି ଯଦି ଡବଲ ଇଞ୍ଜିନ୍ ସରକାର ଓଡ଼ିଶାରେ ବି ଗଠିତ ହୋଇଯାଏ। ହସ୍ପିଟାଲରେ ଡାକ୍ତର ନାହାନ୍ତି, ସ୍କୁଲରେ ଟିଚର ନାହାନ୍ତି, ପିଲାଙ୍କୁ ଚାକିରି ନାହିଁ, 23 ବର୍ଷ ହେଲାଣି ପିଲାଙ୍କୁ, 24 ବର୍ଷ ହେଲାଣି ପିଲାଙ୍କୁ ଚାକିରି ନାହିଁ। ତେଣୁ ଏମିତିଆ ଲୋକପ୍ରିୟ ସରକାର ତ ଆମେ କେବେ ପାଇପାରିବାନି। ତେଣୁ ଇଏ ଲୋକ ଏତେ ଲୋକପ୍ରିୟ ସରକାର ଆମର ଆଉ ଆବଶ୍ୟକ ନାହିଁ, ଇଏ ସରକାର ଚେଞ୍ଜ ହେବା ଦରକାର। ସେପଟେ ଓଡ଼ିଶାରେ ମୋଦି ସୁନାମିର ଆଭାସ ମିଳୁଛି ବିଭିନ୍ନ ଜାତୀୟ ଗଣମାଧ୍ୟମରେ ରିପୋର୍ଟ ଓ ସର୍ଭେରୁ। ଇଣ୍ଡିଆ ଟୁଡେର ସର୍ଭେ କହୁଛି ଓଡ଼ିଶାର ନବୀନ ପଟ୍ଟନାୟକଙ୍କ ଲୋକପ୍ରିୟତା କ୍ରମାଗତ ଭାବେ ହ୍ରାସ ପାଉଛି, 2.5 ବର୍ଷରେ କମିଛି 25%। ସେପଟେ ABPC ଭୋଟରର ସର୍ଭେ କହୁଛି ଓଡ଼ିଶାର 75% ଲୋକ ମୋଦିଙ୍କୁ ପ୍ରଧାନମନ୍ତ୍ରୀ ଭାବେ ଦେଖିବାକୁ ଚାହାନ୍ତି, ଯାହାକି ପୂର୍ବ ଭାରତରେ ସର୍ବାଧିକ। ମୋଦି ସୁନାମରେ ଚିତ୍ପଟାଙ୍ଗ ମାରିପାରେ ଶାସକ ବିଜୁ ଜନତା ଦଳ। ଇଣ୍ଡିଆ ଟୁଡେର ରିପୋର୍ଟ ଅନୁସାରେ ବିଜେପି ଆଉ 12% ଭୋଟ ପାଇଲେ ଓଡ଼ିଶାରେ ପୂର୍ଣ୍ଣ ସଂଖ୍ୟାଗରିଷ୍ଠତା ହାସଲ କରିବ। ସେହିଭଳି News18ର ରିପୋର୍ଟ ଅନୁସାରେ ବିଜେପି ଏଥର ଓଡ଼ିଶାରେ 70ରୁ ଅଧିକ ବିଧାନସଭା ଆସନ ଓ 17 ଲୋକସଭା ଆସନରେ ବିଜୟ ଲାଭ କରିପାରେ। ସେହିଭଳି ପାଣ୍ଡିଆନଙ୍କ ରାଜ୍ୟ ତାମିଲନାଡୁର ଲୋକପ୍ରିୟ ଚ୍ୟାନେଲ ଦି ଫେଡେରାଲ ଓପିନିଅନ ପୋଲ ଅନୁସାରେ 54.9% ଭୋଟ ସହ ବିଜେପି ଜିତିପାରେ 20 ଲୋକସଭା ଆସନ। କଂଗ୍ରେସର ଭୋଟ 2019ରେ 26%ରୁ ଖସି ଆସିଥିଲା 16%କୁ, ଏବେ ଆହୁରି ଖସୁଛି, ଏହାର ଫାଇଦା ବି ଯାଇପାରେ ବିଜେପି ପାଖକୁ। ବ୍ୟୁରୋ ରିପୋର୍ଟ, ଅର୍ଗସ ନ୍ୟୁଜ। ମୋବାଇଲ ଫୋନ ଓ ସାଙ୍ଗସାଥି, ଆପଣଙ୍କ ପିଲାଟିର ପାଠପଢ଼ା ଓ କ୍ୟାରିୟରକୁ ପ୍ରଭାବିତ କରୁଛି କି? ଆପଣ ସେଥିପାଇଁ ବିବ୍ରତ କି? ତେବେ ଆଜି ହିଁ ଆସନ୍ତୁ ଆପଣ ଚାହୁଁଥିବା ମନ ଲାଗି ସମ୍ପୂର୍ଣ୍ଣ ଆବାସିକ ସ୍କୁଲ। TSC ଗୁରୁକୁଲ, ଗୋଠପାଟଣା, ଭୁବନେଶ୍ୱର। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।